ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ସବୁଦିନ ଭଳି କାହାଣୀ ନୁହଁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଷୁଦ୍ର ଉପନ୍ୟାସଟି, ଯାହା ଏକ ମନସ୍ତତ୍ଵ ଭିତ୍ତିକ ଉପନ୍ୟାସ। ଜାପାନର ଲୋକପ୍ରିୟ ଟିଭି ତାରକା ତତ୍ସୁକୋ କୁରୋୟାନାଗି ତାଙ୍କ ଦ୍ୱାରା ଲିଖିତ ତୋତ୍ତୋ ଚାନ୍। ଶିକ୍ଷାବିତ୍, ଶିକ୍ଷକ, ଛାତ୍ର ଜୀବନ ଏସବୁ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିଛି। ତେଣୁ ମୁଁ ଆପଣମାନଙ୍କ ନିକଟରେ ଏହି ସୁନ୍ଦର ଉପନ୍ୟାସଟି ଉପସ୍ଥାପନ କରିବା ପାଇଁ ମନସ୍ଥ କରିଛି। ରେଳ ଷ୍ଟେସନ। ବଡ଼ ହେଲେ ମୁଁ ରେଳ ଟିକେଟ ବିକିବି। ମୁଁ ଟିକେଟ ବିକାଳୀଙ୍କ ବେଶରେ ଜଣେ ଗୁଇନ୍ଦା ହେବି। ଆଗରେ ଗୋଟିଏ ଛୋଟ ସ୍କୁଲର ଫାଟକ ପାଖେଇ ଆସୁଥାଏ।